ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦିଲ୍ଲୀରେ ରାତିର 10:30। ଇହାଚିନି ଖିଆପିଆ ସାରିଛୁ। ଆମର ଆପଣମାନେ ନିଶ୍ଚୟ ଜାଣିଥିବେ, ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲ ଆଜ୍ଞାଙ୍କର ସମ୍ବର୍ଦ୍ଧନା ସଭାରେ ଆମେ ପହଞ୍ଚି ଯାଇଛୁ। ଏଇଟା ଜେଏନ୍ୟୁ ୟୁନିଭର୍ସିଟି। ଏଇଟା ଗୋଟେ ଆମକୁ ପ୍ରୋଭାଇଡ଼ କରିଛନ୍ତି quarter, special quarter, finance, Government of Finance Department of India। ସେନ ଆମେ ଅଛୁ। ଆଉ ବର୍ତ୍ତମାନ ଆମେ ଜାଲଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, କୁହନ୍ତୁ। ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ଆଜି ଆମର ପଶ୍ଚିମ ଓଡ଼ିଶାବାସୀ, ତାଙ୍କର ଆଶୀର୍ବାଦ, ଦଣ୍ଡପ୍ରେମୀ ରାଧାକୃଷ୍ଣଙ୍କର ଯେନ୍ଟାକି ତାଙ୍କର ଚରିତ୍ର ଶୁଣବା ଲାଗି ଯେନ୍ମାନେ ଆତ୍ମହରା, ପ୍ରେମ ଭରା ହେଇଯାଏସନ୍, ସେହିମାନେ ଏକା ମୋତେ ପଠେଇଛନ୍ ଇ ଦିଲ୍ଲୀକେ, ଦିଲ୍ଲୀ ସହରକେ। ତ ଆପଣମାନଙ୍କର ଆଶୀର୍ବାଦରେ ମୁଁ ଆଜି ଦିଲ୍ଲୀ ସହରକେ ଆସିଛେ। ଆଉ ଇ ଦିଲ୍ଲୀ ସହରରେ ଆମେ ଇ କ୍ୱାର୍ଟର କେଡ଼ିଏ ସୁନ୍ଦର ଭାବେ, ବହୁତ ସ୍ପେଶିଆଲ କ୍ୱାର୍ଟର ଆମର ଲାଗି ଆମର ଆଜ୍ଞାମାନେ ଆମକୁ ଦେଇଛନ୍। ଆର୍ ଆମେ ଏଇ ଜାଗାରେ ଅଛୁ, ବହୁତ ଖୁସି ଲାଗୁଛେ, ଗର୍ବ ବି ଲାଗୁଛେ। ଆର୍ ଯେନ୍ଟାକି ମା ସୁରେଶ୍ୱରୀଙ୍କ କରୁଣା, ଆପଣମାନଙ୍କ ଆଶୀର୍ବାଦରେ ଆଜି ଆମେ ଦିଲ୍ଲୀ ସହରରେ ଗୋଟେ ସ୍ପେଶିଆଲ କ୍ୱାର୍ଟରରେ ଆମେ ଆସି ଏଇଟା ଆଜି ରାତିଟା ରେଷ୍ଟ ନେବାର୍ ଲାଗି ଆମେ ବର୍ତ୍ତମାନ ଅଛୁ। 2 ତାରିଖ ଦିନ। 2 ତାରିଖ ତ କାଲକେ ରେଷ୍ଟ ଅଛି ପୁରା। ଆଜି ତ ଟ୍ରେନ୍ରେ ବସି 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 କାଲିଠାରୁ ଆସିକିରି ମାନେ ଅବଶ୍ୟ ଟିକେ ପେନ୍ ଫେନ୍ ବି ଲାଗୁଛି। ଥଣ୍ଡା ଫଣ୍ଡା ହେଇଛି, ଏସି କ୍ୱାର୍ଟର ହେଲା। ଏସି ମାନେ ବଗିରେ ଆସିଛୁ, ପୁରା ଥଣ୍ଡା ହେଇକିରି। ତଣ୍ଟି ମାନେ ବସି ଯାଇଛି। ହଁ, ତଣ୍ଟି ମୋର ମାନେ ବହୁତ ବସି ବସି ଯାଇଛି ଆଉ ଟିକେ ମାନେ ଇଏ ଲାଗୁଛି। ତ ଆଜି ଏବଂ କାଲକେ ଆମକୁ ତାମାନେ ଗୋଟେ ରେଷ୍ଟ ଡେ ମିଳିଛି। ତାପରେ ପରଦିନକେ ପ୍ରୋଗ୍ରାମ ଆରମ୍ଭ ହେବା। ଆମର ତାରମାନେ ସମ୍ମାନିତ ପ୍ରୋଗ୍ରାମ ଗୁଡ଼ାକ ଆରମ୍ଭ ହେବା। ନୂଆଖାଇ ଭେଟିବା। ଆର୍ ଆପଣମାନେ ନିଶ୍ଚିତ ଭାବେ ଦେଖିପାରିବେ ୟୁଟ୍ୟୁବ୍ ମାଧ୍ୟମରେ। ନମସ୍କାର। ଧନ୍ୟବାଦ ଦର୍ଶକ ବନ୍ଧୁ। ଫିର୍ ଆମେ କାଲ ତ ନାହିଁ, ସିଧା 2 ତାରିଖ ପଳେଇ ଯିମା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଅଡିଟୋରିୟମ୍ ଅଫ୍ ଦିଲ୍ଲୀ। ସେଠାନେ ଦେଖମା ସମ୍ବର୍ଦ୍ଧନା ସଭା of Bipin Jal. Thanks a lot.